ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସରୋଜ କୁମାର ପ୍ରହରାଜ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ସୁନ୍ଦରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ପୁଣି ଆପଣଙ୍କ ପାଇଁ ଏକ ବ୍ୟଙ୍ଗାତ୍ମକ ରଚନା ନେଇ ଆସିଛି, ହାସ୍ୟରସାତ୍ମକ କବିତା। କବିତାର ଶୀର୍ଷକ ହେଉଛି କାହିଁକି ପଡ଼ିଗଲି। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆମେ ଦେଖୁ, ବିଭିନ୍ନ ତୀର୍ଥ ସ୍ଥାନକୁ ସମସ୍ତେ ଭ୍ରମଣ କରିକିନା ଆସନ୍ତି, କିନ୍ତୁ ମନରେ ଭକ୍ତି ଭାବନା ନଥାଏ, କେବଳ ବୁଲିବା ପାଇଁ ଯାଇଥାନ୍ତି। ତ ସେଇ ଭଳି ଗୋଟେ ଚରିତ୍ର ମୋର ସାଙ୍ଗ ହେଇପାରେ। ତ ସାଙ୍ଗକୁ ମୋର ନେଇ ମୁଁ ଏ କବିତାଟିଏ ଲେଖିଛି। କବିତାଟି ଆରମ୍ଭ କରିବା। କବିତାର ଶୀର୍ଷକ ମୋର କାହିଁକି ପଡ଼ିଗଲି। ଅଯୋଧ୍ୟାରୁ ସାଙ୍ଗ ମୋର ଫେରୁଛି, ହଠାତ୍ ଶୁଣିଲି ସେଦିନ ଆମ ଘରୁ, ଗାଁରୁ, ମଉସା ଘରୁ ଆଉ ମକରା ଦୋକାନରୁ। ଅଯୋଧ୍ୟାରୁ ସାଙ୍ଗ ମୋର ଫେରୁଛି, ହଠାତ୍ ଶୁଣିଲି ସେଦିନ ଆମ ଘରୁ, ଗାଁରୁ, ମଉସା ଘରୁ ଆଉ ମକରା ଦୋକାନରୁ। ମନ କି ମୋର ଆଉ ଥୟ ଧରିବ, ଦ୍ରୁତ ଗତିରେ ଦୌଡ଼ିଲି। ମନ କି ମୋର ଆଉ ଥୟ ଧରିବ, ଦ୍ରୁତ ଗତିରେ ଦୌଡ଼ିଲି। ମନରେ କଳ୍ପନା କଲି, ଦେଖିବାକୁ କେମିତି ଥିବ। ଧୋତି ପିନ୍ଧିଥିବ, ନାମାବଳୀ ପକାଇଥିବ, ବେକରେ ମାଳା ତ ନିଶ୍ଚିନ୍ତ ଥିବ, ମଥାରେ ଚନ୍ଦନ କି ସିନ୍ଦୁର ଲାଗିଥିବ, ଖାଲି ପାଦରେ ଆସିବ, ନହେଲେ କଠଉ ପିନ୍ଧିଥିବ, ପାଟିରୁ ରାମନାମ ଉଚ୍ଚାରିତ ହେଉଥିବ, ହୁଏତ ଚୁଟି ବି ଛାଡ଼ିଥିବ, ଆଉ ବ୍ୟାଗରେ କେତୋଟି ଧର୍ମମୂଳକ ପୁସ୍ତକ ପଡ଼ିଥିବ। କିନ୍ତୁ ହାୟରେ ହାୟ, ଏ କି ଦେଖିଲି? ଧୋତି ନାମାବଳୀ ବଦଳରେ ଜିନ୍ ପ୍ୟାଣ୍ଟ ସାର୍ଟ ତାହାଠାରେ। କିନ୍ତୁ ହାୟରେ ହାୟ, ଏ କି ଦେଖିଲି? ଧୋତି ନାମାବଳୀ ବଦଳରେ ଜିନ୍ ପ୍ୟାଣ୍ଟ ସାର୍ଟ ତାହାଠାରେ, ହାତରେ ବେକରେ ମାଳା ନଥାଇ ଅପୂର୍ବ ବଳା ଓ ଚେନ୍ ଦିଶଇ ଟିକିଏ ବିସ୍ମିତ ହେଇଗଲି, ଇଏ ମୋ ସାଙ୍ଗ ଅଶୋକ ନା ଆଉ କିଏ ବୋଲି। ପୁଣି ତାର ମଥାକୁ ଚାହିଁଲି, ସୁନ୍ଦର ଚଷମା ଲାଗିଛି ଦେଖିଲି, ମଡର୍ନ ଫିଲ୍ମର ଲଭ୍ ସଙ୍ଗଟିଏ ଗାଉଛି, ଗୋଡ଼ରେ ତା ଫରେନ୍ ବୁଟ୍ ଚକମକ କରୁଛି। ଇଏ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଛି ନା ଧର୍ମାଶୋକରୁ ଚଣ୍ଡାଶୋକ ହୋଇଛି, ସେ କଥା ମନରେ ଭାବୁଛି। ବହି ନେବା ପାଇଁ ଅସମ୍ଭାଳ ମନରେ ବ୍ୟାଗର ଚେନ୍ ଯାଇ ଖୋଲିଦେଲି ଧୀରେ। ଲେଡିଜ୍ ଫଟୋ, ବିଏର୍ କାଚ ଦେଖିଲି ଭିତରେ। କେଶ ବିନ୍ୟାସ ଆଉ ତାର ଦେଖି ନ ପାରିଲି। ମୁଣ୍ଡ ଘୁରେଇ ଗଲା, ତଳେ ପଡ଼ିଗଲି। କାହିଁକି ପଡ଼ିଗଲି? ହୃଦରୋଗ, ବ୍ଲଡ ପ୍ରେସର, ମୂର୍ଚ୍ଛା ରୋଗ ନଥିଲା। ଜ୍ୱର, ମୁଣ୍ଡ ବ୍ୟଥା, ଭୟର ତ ପ୍ରଶ୍ନ ବି ନଥିଲା। କାହିଁକି ପଡ଼ିଗଲି? ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଅନେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।